ନମସ୍କାର, ସତ କିଏ କାହାଣୀର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ନିଶିକର। ଆଜି ଏମିତି ଏକ କାହାଣୀ ବିଷୟରେ ଆମେ ଜାଣିବା ଯେଉଁ କାହାଣୀ ଏପର୍ଯ୍ୟନ୍ତ ରହସ୍ୟ ଘରରେ ରହିଛି। ଶୁଣିବାକୁ ମିଳେ ଯେ 4 ସେପ୍ଟେମ୍ବର 1954 ସେଣ୍ଟ୍ରିଆଗୋ ଏୟାରଲାଇନ୍ସର ଏକ ଫ୍ଲାଇଟ୍ PWF 513 92 ଜଣ ଯାତ୍ରୀଙ୍କୁ ଧରି ଜର୍ମାନୀରୁ ବ୍ରାଜିଲର ପୋର୍ଟ ଏଲିଗିରି ପର୍ଯ୍ୟନ୍ତ ଉଡ଼ାଣ ଭରିଥିଲା। ଏହି ଯାତ୍ରା ମାତ୍ର 18 ଘଣ୍ଟାର ଥିଲା, କିନ୍ତୁ ଫ୍ଲାଇଟ୍ଟି କିଛି ସମୟ ଉଡ଼ିବା ପରେ ପାଇଲଟଙ୍କ ସହ ସମ୍ପର୍କରେ ବାଧା ସୃଷ୍ଟି ହୋଇଥିଲା ଏବଂ କଣ୍ଟ୍ରୋଲ ଅଫିସ୍ ସହ ସମ୍ପର୍କ ତ୍ରୁଟି ଯାଇଥିଲା। ଏହାପରେ ବହୁତ ଦିନ ପର୍ଯ୍ୟନ୍ତ ଏହି ଫ୍ଲାଇଟ୍ ସହିତ ସମ୍ପର୍କ କରିବାକୁ ଚେଷ୍ଟା କରାଯାଉଥିଲେ ମଧ୍ୟ ଦ୍ୱିତୀୟ ଥର ପାଇଁ ସମ୍ପର୍କ ହୋଇପାରିନଥିଲା। ଯେମିତି ଲାଗୁଥିଲା ବାଦଲମାନଙ୍କ ଗହଳରେ ଏ ଫ୍ଲାଇଟ୍ଟି ହଜିଯାଇଛି। ଏଭଳି ବହୁ ବର୍ଷ ପର୍ଯ୍ୟନ୍ତ ସେହି ଫ୍ଲାଇଟ୍ର ସମ୍ପର୍କରେ ଆସିବା ପାଇଁ ଚେଷ୍ଟା ଜାରି ରଖିଥିଲେ, କିନ୍ତୁ ଫ୍ଲାଇଟ୍ର କୌଣସି ପତା ମିଳିନଥିଲା। ଶେଷରେ ଫ୍ଲାଇଟ୍ଟି ଗଲା କୁଆଡ଼େ? ସମସ୍ତଙ୍କୁ ଲାଗୁଥିଲା ସତ ଯେମିତି ସେ 92 ଜଣ ଯାତ୍ରୀଙ୍କ ସହ ସେ ଫ୍ଲାଇଟ୍କୁ ସେମାନେ ହଜେଇଦେଲେ। ଆଉ ଏହି ଘଟଣାର କିଛି ମାସ ପରେ ସେଣ୍ଟ୍ରିଆଗୋ ଏୟାରଲାଇନ୍ସକୁ ସବୁଦିନ ପାଇଁ ବନ୍ଦ କରି ଦିଆଗଲା। ଏହାପରେ ମଧ୍ୟ ସେ ଫ୍ଲାଇଟ୍କୁ ଖୋଜିବାକୁ ଚେଷ୍ଟା ଜାରି ରହିଥିଲା, ନା ମିଳିଲା ସେ ଫ୍ଲାଇଟ୍ର ପତା ନା କୌଣସି ଯାତ୍ରୀମାନଙ୍କର। ଏହାପରେ ଧୀରେ ଧୀରେ ମାସଗୁଡ଼ିକ ବର୍ଷରେ ପରିଣତ ହେଲା, କିନ୍ତୁ ଫ୍ଲାଇଟ୍କୁ ପାଇବା ଅସମ୍ଭବ ମନେ ହେଲା। ଆଉ ଯେତେବେଳେ ଫ୍ଲାଇଟ୍ଟି ଲ୍ୟାଣ୍ଡ କଲା, ସେଠାକାର ଟ୍ରାଫିକ୍ କଣ୍ଟ୍ରୋଲରେ ବସିଥିବା ଲୋକଙ୍କର ହୋସ୍ ଉଡ଼ିଗଲା। କାରଣ ଥିଲା ଏହାକି ଯେ ଫ୍ଲାଇଟ୍ଟି ସେଣ୍ଟ୍ରିଆଗୋ ଏୟାରଲାଇନ୍ସର ଥିଲା, ଆଉ ସେଣ୍ଟ୍ରିଆଗୋ ଏୟାରଲାଇନ୍ସ ଦୀର୍ଘ 35 ବର୍ଷ ତଳୁ ବନ୍ଦ ହୋଇଯାଇଥିଲା। କିନ୍ତୁ ଅଚାନକ ଦୀର୍ଘ 35 ବର୍ଷ ପରେ 12 ଅକ୍ଟୋବର 1999 ପୋର୍ଟ ଏଲିଗ୍ରିର ରନୱେରେ ଏକ ଅଜଣା ଫ୍ଲାଇଟ୍କୁ ଦେଖିବାକୁ ମିଳିଥିଲା, ଯିଏକି ଏୟାରପୋର୍ଟର ରନୱେରେ ଅତି ଦ୍ରୁତ ଗତିରେ ଆଗକୁ ମାଡ଼ି ଚାଲୁଥିଲା। ଆଶ୍ଚର୍ଯ୍ୟର କଥା, ସେହି ଏୟାରଲାଇନ୍ସରୁ ବିନା ସୂଚନାରେ ଫ୍ଲାଇଟ୍ଟି ଆସିଲା କେମିତି? ଆଉ ଫ୍ଲାଇଟ୍କୁ ପାଖରୁ ଦେଖିଲା ପରେ ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ଫ୍ଲାଇଟ୍ଟି ସେହି ଫ୍ଲାଇଟ୍ ଥିଲା ଯିଏକି ଦୀର୍ଘ 35 ବର୍ଷ ତଳୁ 92 ଜଣଙ୍କ ଯାତ୍ରୀଙ୍କ ସହିତ କୋଟି ରହସ୍ୟମୟ ତରିକାରେ ହଜିଯାଇଥିଲା। ଆଉ ଏହା ଦେଖି ଲୋକ ବୁଝିପାରୁନଥିଲେ ହେଉଛି କ'ଣ। ଇଏ ତ କିଛି ନୁହଁ, ଏହା ଉପରେ ମୁଁ ଯାହା କହିବି ଆପଣମାନଙ୍କର ରୋମ ଟାଙ୍କୁରି ଉଠିବ। ଏୟାରପୋର୍ଟ ଟ୍ରାଫିକ୍ କଣ୍ଟ୍ରୋଲ ସେହି ଫ୍ଲାଇଟ୍ର କ୍ୟାପ୍ଟେନ୍ଙ୍କ ସହିତ କଣ୍ଟାକ୍ଟ କରିବାକୁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ କୌଣସି ଉତ୍ତର ନ ମିଳିବାରୁ ଏୟାରପୋର୍ଟ ଅଥରିଟି ଭିତରକୁ ଯିବାକୁ ନିଷ୍ପତ୍ତି ନେଲେ। ଏହାପରେ ସେମାନେ ଫ୍ଲାଇଟ୍ର ଡୋର୍କୁ କୌଣସି ପ୍ରକାର ଖୋଲି ଭିତରକୁ ଗଲେ, ଆଉ ଭିତରେ ଯାହା ଦେଖିଲେ ତାଙ୍କ ପାଦ ତଳୁ ମାଟି ଖସିଗଲା। କାରଣ ସେହି ଫ୍ଲାଇଟ୍ର ସିଟ୍ରେ ମଣିଷମାନଙ୍କ ବଦଳରେ ମଣିଷମାନଙ୍କର କଙ୍କାଳ ଥିଲା, ଯାହାକି ସିଟ୍ ବେଲ୍ଟରେ ବାନ୍ଧି ହୋଇ ରହିଥିଲା। ଏଭଳି ଭୟାନକ ଦୃଶ୍ୟ ଦେଖି ଏୟାରପୋର୍ଟ ଅଥରିଟିର ସଦସ୍ୟମାନେ ଫ୍ଲାଇଟ୍ର କମ୍ପ୍ୟୁଟର ଆଡ଼କୁ ଦୌଡ଼ିଲେ, କାହିଁକିନା ଏସବୁର ପ୍ରଶ୍ନ ସେ କ୍ୟାପ୍ଟେନ୍କୁ ପଚାରି ବୁଝିପାରିବେ। ଆଉ କମ୍ପ୍ୟୁଟରକୁ ଯାଇ ଦେଖନ୍ତି ତ ସେଠି ବି କ୍ୟାପ୍ଟେନ୍ଙ୍କ ଜାଗାରେ କ୍ୟାପ୍ଟେନ୍ଙ୍କର କଙ୍କାଳ ରହିଥିଲା, ଆଉ ତାଙ୍କର ହାତଟି ଫ୍ଲାଇଟ୍ର ନେଭିଗେସନ୍ କଣ୍ଟ୍ରୋଲ ଉପରେ ଥିଲା। ଜଣାଶୁଣା ପାରାନର୍ମାଲ ନେଭିଗେଟର ଓ ବୈଜ୍ଞାନିକ ଡକ୍ଟର ଏଟିଲୋ ସହିତ ଅନେକ ରିସର୍ଚ୍ଚର ମିଶି ଏହି ଘଟଣା ଉପରୁ ରହସ୍ୟ ଉନ୍ମୋଚନ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସମସ୍ତ ଇନ୍ଭେଷ୍ଟିଗେଟରମାନେ ଗୋଟିଏ ତଥ୍ୟ ଦେଇଥିଲେ ଯେ ଫ୍ଲାଇଟ୍ PWF 513 କୌଣସି ପ୍ରକାରେ ଟାଇମର ମୋଡ଼କୁ ଆସି 1979 ଚାଲି ଆସିଥିଲା। କିନ୍ତୁ ଏହି ଲୋକମାନଙ୍କର ତଥ୍ୟ ବି ଜବାବ ଦେଇପାରିନଥିଲା ଯେ କଙ୍କାଳଟି କେମିତି ଫ୍ଲାଇଟ୍କୁ ଲ୍ୟାଣ୍ଡ କରିପାରିଥିଲା। ଏହି ଘଟଣାଟି ଏବେ ବି ରହସ୍ୟ ହୋଇ ରହିଯାଇଛି। ଆଜିକା ଯୁଗରେ ବିଜ୍ଞାନ ଏତେ ଉନ୍ନତି କଲାପରେ ବି ଏମିତି ଅନେକ ଘଟଣା ପୃଥିବୀରେ ରହସ୍ୟମୟ ହୋଇ ରହିଛି। ଆଜି ପାଇଁ ସତକୀ ଏହି କାହାଣୀକୁ ଏଇଠି ରଖୁଛି। ନମସ୍କାର।